ଢେଙ୍କାନାଳ ଆମ ପ୍ରତିଭା ଆମ ସମ୍ମାନ ଅନୁଷ୍ଠାନ ତରଫରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ସଭାପତି ପ୍ରିୟରଞ୍ଜନ ମାହୁତଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାନ ମୁଖ୍ୟ ଅତିଥି, ଶିଳ୍ପପତି ଗଙ୍ଗାଧର ସାମଲ ବିଶିଷ୍ଟ ଅତିଥି, ଅନୁଷ୍ଠାନର ପ୍ରତିଷ୍ଠାତା ପୂର୍ବତନ ସାଂସଦ ମହେଶ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ସମାଜରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ନିଜ ଭିତରେ ପ୍ରଗାଢ଼ ଆତ୍ମବିଶ୍ୱାସ, ଏକାଗ୍ରତା ଏବଂ ସମାଜ ସଂସ୍କାର ରଖିବା ଦରକାର ବୋଲି ଅତିଥିମାନେ କହିଥିଲେ। ପୁରୀ ଗୋବର୍ଦ୍ଧନ ପୀଠର ପଣ୍ଡିତ ମାତୃପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ଉପସଭାପତି କଦନଧର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ସମ୍ପାଦକ ଧର୍ମାନନ୍ଦ ବରାଳ ବିବରଣୀ ପାଠ କରିଥିଲେ। ସଦସ୍ୟ କାର୍ତ୍ତିକ ସାହୁ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନିବେଦନ ମଧ୍ୟ ବାଣ୍ଟିବୁ ଯଦି ଶିକ୍ଷାର୍ଥୀ ଅନୁପସ୍ଥିତ ପରେ ଆମେ ନାମ ଘୋଷଣା କରୁଛୁ। अंकित प्रसाद पृष्टि पंचायत राज हाई स्कूल कानपुरा कामाख्यानगर बाबूजी जे हमर जो सम्मानित अतिथि करथिले से माने विशेष करी हमर प्रतिष्ठाता एवं पूर्वतन सांसद महेश साहू भाषण करे आज किसी भाषण देले बाकी हम भाषण करे किसी परिवार जे आज जो माने जो A1 रे पास करछ 10वीं श्रेणी रे तो आज केवल जे हमर अभिभावक माने शिक्षक शिक्षार्थी आज सारा ढेंकानालवासी मैंने जो अतिथि मैंने अच्छा विशेष कर आम प्रतिभा एवं आम सम्मान गर्व करुच्छे। जेहेतु अनुष्ठान 2019 मसीहा शेष आरंभ होता जो कार्यक्रम आज प्रियरंजन माहुत नेतृत्व जो कर्मकर्ता तले उपर बसती से सहयोग सदिच्छा जैसे गाड़ी किणवा सहज मेंटेन करवाटा कष्टर ये अनुष्ठान को तैयारी चढ़ेवा कष्टर से मिलित विचार में आज कार्यक्रम कराला पे जलखिया पैकेट धरनी खाइवा चलत मुख्य अतिथि भाषण देलापर जहाँ पुरस्कार अच्छी दिज्व कारण खाई तो बल पाइब ना पुरस्कार नापी तेणु से सब कार्यक्रम से मुंड आड़ आमर